حسنِ مجلا جر سجر پیتے حسنِ مجلا جر سجر مانا مندر رابینا باجے We'll be right back.
जोगी भर भांग ध्यान आखि खोली चाह देख तुम आगे उभाचंती षोड़श सुंदरी ये सुने रंबा उर्वशी चली जाओ सन्मुख रो मरो भेदपति दर्शन व्यतीत अन्य किसी प्रयोजन नहीं मोर चली जाओ सन्मुख रो मरो कठोर तपस्या संतुष्ट करी सृष्टिपति को ब्रह्मा बरे भी दिख विजयी जाओ चली जाओ सन्मुख रो मरो आशा तब भय निष्फल जाओ जाओ चली जाओ तेबे में चली जाओ छु किंतु मन रख तुम्हारी लगी स्वयं गोलकपति विष्णु का होइब सप्तम अवतार तेणु करी तुम्हारे कार्य केबे मध्य सफल हेबो नहीं ना तुम्हारे कार्य केबे मध्य सफल हेबो नहीं तुम्हें केबे मध्य विजय लाभ करि पारिबो नहीं तेबे आमे चली जाऊ छु आशा दबो होइब विफल हां हां आशा दबो होइब विफल असमर पुण्य हो करी शरीर मोहर वायु धनी करी कठोर भक्त भक्त साहस वो धैर्य को सोटी शांति अमरे स्वनिमंत गोटी गोटी करी नव मुंड अग्निकुंड देली मु आहुति ब्रह्मांत चित नहला तरल जो बर लगी माता पाछे मु करी सत्य जदि न बिले की सर्थ एही न जीवने
ତପସ୍ୟା ଫଳ ହୋଇ ଅସଚିତ ସଖୀ ରଖି ବସ ଦିଗ ପର ଅନ୍ତିମ ମସ୍ତକ ମନ ଦେହୁଚିଆ ହେଉଚିଆ ହେଉ ସତ୍ୟର ଅସ୍ତିତ୍ୱ ଦେବେ ଥୋ ଏଇ ଧରାଧାମେ ଧରାଧାମେ ସତ୍ୟର ବସତି ଯେବେ ଧରିଥାଉ ଅଖଣ୍ଡ ପୃଥିବୀ ଶେଷ ମୁହୂର୍ତ୍ତରେ କହୁଅଛି ଏ ବାଣୀ ଆଜି ଠାରୁ ଏହି ଧରାଧାମେ ଦେବୀ ପୂଜା ହୋଇଯାଉ ଲୋକ ଏହି ସ୍ୱାର୍ଥପର ଦେବତାମାନଙ୍କ ଲାଗି ହୁମ ଯଜ୍ଞ ବନ୍ଧନ ମାର୍ଜନ ନକରନ୍ତୁ ଜଣେ ବୈଷ୍ଣର ଦଶହନର ଅନ୍ତିମ ମସ୍ତକ ହସ୍ତ କରି ଛେଦ କର ନିବାରଣ ପସରେ ତବ କୁହ ପୁତ୍ର କିମ୍ବା ଅଭିଳାଷେ କର କୋଠର ତପସ୍ୟା ଆଜି କି ସୌଭାଗ୍ୟର ଦିନ ବର୍ଷ ବର୍ଷର କୋଠର ତପସ୍ୟା ଆଜି ହୋଇଛି ସାର ପିତା ମହାରକ୍ଷ ଜେଣୁ କିଛି ନ ଜାଣେ ବନ୍ଦନା ତବ ଶ୍ରୀଚରଣ ହେଲେ ପ୍ରଭୁ ମୋର ସାମାନ୍ୟ ପ୍ରଣାମ କଲ୍ୟାଣ ମସ୍ତ ଜୀବନକୁ ତିଳ ତିଳ କରି ଗଦିଭୂତ କଲ ଯେଉଁ କୋଠର ତପସ୍ୟା ଶ୍ରେଷ୍ଠ ଭକ୍ତ ଭାବେ ତୁମ୍ଭେ ହୋଇଲ ଗଣନା ମାଗିଲେ ନ ବର ଅକଣ୍ଠିତ କେତେ କରିବି ପ୍ରଦାନ କୁଶଧାରୀ ତୃପ୍ତ ଯେବେ ତପସ୍ୟାରେ ମମ ଭକ୍ତ ଶ୍ରେଷ୍ଠ ଭାବେ ଯେବେ ହୋଇଲି ଗଣ ହୋଇଲି ତେବେ ଦିଅ ଏହି ବର ଯୁଗେ ଯୁଗେ ଦୟାକରି ତପ ଶ୍ରୀଚରଣେ ସେବା କରୁଥିବ ନା ପୁତ୍ର ଏ ବର ଦେବାକୁ ଶକ୍ତି ନାହିଁ ମୋର ଏ ବର ନିୟମ ବିରୁଦ୍ଧ ଏ ମର୍ତ୍ତ ମଣ୍ଡଳେ ଦେହ ବହି ଦେବତା ହୋଇ ସେ ମରଇ ତେଣୁ ମାଘ ଅନ୍ୟ ବର ଅକଣ୍ଠିତ କେତେ କରିବି ପ୍ରଦାନ ପ୍ରଭୁ ତେବେ ଏହି ଯେ ମନସ୍କାମନା ମୋର
شاستر دبوتا دانو هست ما هوي بجا برامور برامور شربو شربو ماتو ماتو بات هالرة هالرة أخنتي جتة بيرو समस्तंकु खटाई भी पादरे मोहरे आउ छपनो गंडानो जुगकु दियो एही बरो नरो वो बनर जेबे नरो छोदर अहर हे मालक मात्र धीरे भय नहीं मरो दया करी एही बर गुडी को करंतु प्रदान तथास्तु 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 होय महागद्धा त्रिभुवन उडाव विजय पताका येनी संगे सन्न सेना लंका नग्र कर अभिजत विस्तार करुची कल्याण आशा तब होइबो सफल हां हां आशा तब होइबो सफल तुमे जाओ तम गंतव्य पथरे मु जाउछि स्वर्गधाम Anando, Nando, Mohanando. प्रतिशोध नेबा लगी वर्ष वर्ष धरी करी थीली कोठोर तपस्या देबागनो तपस्या जी मरो होई छी सार्थ आउ चिंता नहीं मोहरो Billah, Billah,
ସ୍ୱର୍ଗ ସ୍ୱର୍ଗ ମତ୍ୟ ମତ୍ୟ ପାତାଳକୁ ଜୟ କରି ତତିଷ୍କୁନି ଦେବତାଙ୍କୁ ଯୁଦ୍ଧରେ ପରାସ୍ତ କରି ବାର୍ତ୍ତାବହ ତଦୁର୍ପ ତଦୁର୍ପ ଖଟାଇବି ପାଧରେ ମୋହର ମୋହର ହଇ ବିଶ୍ୱ ବିଜୟୀ ନିଖିଳ ବ୍ରହ୍ମାଣ୍ଡ ବ୍ରହ୍ମାଣ୍ଡ ଲଙ୍କନ କରିବି ରାଜୁ ଟିଭି ଯିବି ଏହି ମୁହୂର୍ତ୍ତରେ ମୋର ଜ୍ୟେଷ୍ଠ ଭାଇ କୁବେରକୁ କରିବି ତାଡ଼ିତ ଲଙ୍କାନଗ୍ର ସିଂହାସନ କରିବି ବିସ୍ତାର ପଞ୍ଚ ଦାନବକୁ ସଙ୍ଗେ ଧରି ନହିବି ମୋ ସ୍ୱର୍ଣ୍ଣ ଲଙ୍କା ପୁରେ ତାପରେ ଜୟ କରିବ ପୃଥିବୀ ପୃଥିବୀ ବ୍ରହ୍ମାବରେ ହେବି ଦିକ୍ ବିଜୟୀ ତୟ ଲୋକେ ମୋର ଅଟଳ ପ୍ରତିଜ୍ଞା ପୁତ୍ର ମୋହିଂ ସର୍ବଶାସ୍ତ୍ର ଅଧ୍ୟୟନ କରି କିନ୍ତୁ ମୋତେ କେହି ହେଲେ ମଧ୍ୟ ବ୍ରାହ୍ମଣ ବୋଲି ସ୍ୱୀକାର କରନ୍ତି ନାହିଁ ବକ୍ଷକୁ ମୁଁ ବିଜୟ ରଥ ତଳେ ଚୁର୍ମାର କରିଦେଇଛି କୋଟି କୋଟି ଦାନବ ରକ୍ତରେ ରକ୍ତରେ ଲାଲ ଲାଲ କରିଦେଇଛି ପୃଥିବୀ ତଥାପି କେହି ହେଲେ ମଧ୍ୟ ମୋର ଜୟ ଦାନ ଦିଅନ୍ତି ନାହିଁ ବ୍ରାହ୍ମଣ ସନ୍ତାନ ସନ୍ତାନ ଦୀର୍ ଦିନ ପାଇଁ ରାକ୍ଷସ ହୋଇ ରହିଗଲା ସବୁଠାରୁ ଦାୟକ କ'ଣ ଏ ଦେବତା ଜାତି ଏକ ପୋଟି ଦେବତା ମାନଙ୍କର ଦର୍ପ ମୋତେ ହିଁ ଛିନ୍ନ ବିଚ୍ଛିନ୍ନ କରିବାକୁ ଏହା ମୋର ସତ୍ୟ ଏହା ମୋର ଅଟଳ ପ୍ରତିଜ୍ଞା